ମ୍ୟୁଟେଣ୍ଟ ଭେରିଏଣ୍ଟ ହେଇପାରେ କିମ୍ବା ଅନ୍ୟ କିଛି ଯୋଗୁରୁ ଆମର ଯୋଉ ଟେକ୍ନିକାଲ ଟେକ୍ନିସିଆନ ଅଛନ୍ତି କେତେ ସେମାନେ ଏକ୍ସପର୍ଟ କୋଉ ଜାଗାରୁ ନେଉଛନ୍ତି, ନାକରୁ ଯୋଉ ନେଲାବେଳେ କିମ୍ବା ଥ୍ରୋଟ୍ ଭିତରୁ ନେଲାବେଳେ କେତେ ମାତ୍ରାରେ ଠିକରେ ନେଇପାରୁଛନ୍ତି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମକୁ। ଆଉ ଯୋଉଟା ଆର୍ଟିଫିସିଆଲ ଆପଣ କହିଲେ ଯେ ନିହାତି ଦରକାର, ତାଠୁ ମୁଁ କହିବି ଆଜି ଯେ ଏ ମାଧ୍ୟମରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ହଉ, କୌଣସି ପ୍ରକାରେ ଆଉ କିଛି ମାନେ ଆନାଲିସିସ୍, କିଛି ଇନଭେଷ୍ଟିଗେସନ୍ ମାଧ୍ୟମ ତିଆରି କରାଯାଉ, ସାଇଣ୍ଟିଷ୍ଟ ମାନେ ଆଗକୁ ଆସନ୍ତୁ। କାହିଁକିନା ଆମକୁ ଯୋଉ ଆର୍ଟିଫିସିଆଲ ଦିଆହଉଛି ମାନେ ଇନଭେଷ୍ଟିଗେସନରେ 2-3 ଦିନ ଲାଗିଯାଉଛି, ଯୋଉଥିରେ କି ଆମେ ବହୁତ ଗୁଡ଼େ ଯୋଉଟା ସମର ସଲିମ କହିଲେ ଯୋଉ ଛୁଆମାନେ ଆଜି ସବୁ ଜାଗାରେ ସେମାନଙ୍କର ଗୋଟେ ଅହଙ୍କାର ଅଛି ଯେ ଆମ ଆମକୁ କିଛି ହବ ନାହିଁ କହିକି ସେମାନେ ହିଁ ଯେତିକି ଜ୍ୱର ହଉ, କାଶ ହଉ, ଥଣ୍ଡା ହଉ, କୌଣସି ପ୍ରକାର କିଛି ମସଲ ପେନ୍ ହେଲେ ବି ଛୋଟ ଛୋଟ ଯୋଉଟା ସିମ୍ପଟମ୍ ରହୁଛି ସେଇ ସିମ୍ପଟମ୍ ମାଧ୍ୟମ ଜଣାପଡୁଛି ଯେ ସେମାନେ କୌଣସି ପ୍ରକାରେ ଖାତିର କରୁନାହାନ୍ତି, ସେମାନେ ବେଖାତିରି ଭାବରେ ଯେଉଁ ମାନେ ସୁପର ସ୍ପ୍ରେଡର ହିସାବରେ କାମ କରୁଛନ୍ତି। ଯୋଉଥିରେ କି ଆଉ ଗୋଟିଏ ଜିନିଷ ଯୋଉଟା ଆପଣ ମାନେ କହିଲେ ଯୋଉ ଆର୍ଟିଫିସିଆଲର, ମୁଁ ତ ପୁରାପୁରି ଭାବେ କହିବି ଯେ ଆର୍ଟିଫିସିଆଲ ଇଜ ଦି ଓନ୍ଲି ସଲ୍ୟୁସନ୍, ବଟ୍ ସ୍କିଲ କେତେ ସ୍କିଲ୍ଡ ଅଛି ସେ ପିଲାର, ଯିଏ ନଉଛି ଯିଏ କରୁଛନ୍ତି, କରିବାଟା ଏତେ ବେପଡ଼ା ନାହିଁ, ଯୋଉ ଜାଗାରୁ ନଉଛନ୍ତି ସେଇଥିରୁ। ଆଉ ଆମକୁ ଯେତେ ଜଲ୍ଦି ଆର୍ଟିଫିସିଆଲ ଟେଷ୍ଟ ବି ବଢ଼ା ହବ, ତା ସାଙ୍ଗରେ କୌଣସି ପ୍ରକାର ସାଇଣ୍ଟିଷ୍ଟ ମାନେ ଆହୁରି ଲାଗିବା ଦରକାର। କାହିଁକିନା ଛୋଟ ପିଲାଙ୍କୁ ଦେଖନ୍ତୁ, ଛୋଟ ପିଲାଙ୍କୁ ଆପଣ କେମିତି ନେବେ ଟେଷ୍ଟ କରିବା ପାଇଁ, ତା ନାକ ନେଲାବେଳକୁ ସେ ଦେଖେଇବ ନାହିଁ, ସେ ସହଜରେ ଦେଖିବ ନାହିଁ। ତମର ଛୋଟ ପିଲା 5-6 ବର୍ଷର ତଳକୁ ଯଦି ନେବେ ଯୋଉଟା ଏଫେକ୍ଟ ହଉଛନ୍ତି, ତାକୁ କେମିତି ନେବେ, ସେ ଭରି ଗୋଟେ ଚ୍ୟାଲେଞ୍ଜେବୁଲ ସିଚୁଏସନ୍ ମାନେ ଡେ ବାଇ ଡେ ଇଜ୍ କମିଂ। ସେଇଥିପାଇଁ ମୋର କହିବାର ଏଇଠି ହେଉଛି ଯେ ଧୀରେ ଧୀରେ ମାନେ ଆକୁ ଆଉ ଟିକେ ବଢ଼େଇବା ଦରକାର, କ'ଣ ମାନେ ପରୀକ୍ଷା ନିରୀକ୍ଷା କରିବା ଦରକାର, ଆନାଲିସିସ୍ କରିବା ଦରକାର। ଦ୍ୱିତୀୟ ହେଲା ଔଷଧ ବି ଆପଣ ଛୋଟ ପିଲାଙ୍କୁ ଦେବେ କ'ଣ, 18 ବର୍ଷ ତଳକୁ ଆପଣ ଭ୍ୟାକ୍ସିନେସନ୍ ବି ଦେଇପାରିବ ନାହିଁ, ତାର ବି ଗୋଟେ ଇନଭେଷ୍ଟିଗେସନ୍ ଆନାଲିସିସ୍ ଦରକାର, ସାଇଣ୍ଟିଫିକାଲି ତାକୁ କେମିତି କ'ଣ କରିପାରିବେ। କାହିଁକିନା ଏବେ ଆମେ ସମସ୍ତେ ଗୋଟେ ଏବେ ବି ଅନ୍ଧାରରେ ବୁଲୁଛନ୍ତି। ଆଉ ମୁଁ କହିବି ଯୋଉଟା ବେଡ୍ ସଂଖ୍ୟା ବୋଲିକିରି କହିବି, ବେଡ୍ ସଂଖ୍ୟା ବି ଆଜି ବରହମପୁରରେ 150 ବେଡ୍ ଅଛି, ସବୁଯାକ ଫୁଲ, ଯେମାନେ ବହୁତ ଜାଗାରୁ ଆସୁଛନ୍ତି ଦେଖିଲେ ବହୁତ ମାନେ ଏମିତି ସିଚୁଏସନ୍ ଆସିବ ଆମ ପାଖରେ ବି ଅଣାୟତ ହେଇଛି। ଏକ୍ଜାକ୍ଟଲି ସେ ସେ ସେଇ ସେଇ ପ୍ରସଙ୍ଗକୁ ନେଇ ମୁଁ ଡକ୍ଟର ସୁଭାଷ ସାହୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏ କଥା ମଧ୍ୟ ଚେତେଇ ଦିଆଯାଇଥିଲା, ଆମେ ଆଜି ଦେଖୁଛେ ଆମଠୁ ଯେଉଁମାନେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯେଉଁ ରାଜ୍ୟଗୁଡ଼ିକରେ ଅଧିକ ଭଲ ରହିଛି, ଦିଲ୍ଲୀ, ଗୁଜରାଟ, ଛତିଶଗଡ଼, ଏ ଯେଉଁ ରାଜ୍ୟଗୁଡ଼ିକରେ ଆଜି ସେଠି ଏବଂ ମହାରାଷ୍ଟ୍ର କଥା କୁହାଯାଉ, ସେଠି ଆଜି ରୋଗୀଙ୍କୁ ବେଡ୍ ମିଳୁନାହିଁ। ଏମିତି ଅନେକ କେସ୍ ସାମ୍ନାକୁ ଆସିଛି, ଲୋକ ବୁଲୁଛି ତାର ପେସେଣ୍ଟକୁ ଧରିକି ଏ ହସ୍ପିଟାଲରୁ ସେ ହସ୍ପିଟାଲ, କେଉଁଠି ବି ବେଡ୍ ମିଳୁନି, ଏବଂ ଯିଏ ସଂକ୍ରମିତ ତାଙ୍କ ଅବସ୍ଥା ସିରିୟସ୍ ହେଉଛି, ତାଙ୍କର ମୃତ୍ୟୁ ହୋଇଯାଉଛି, ଏମିତି ଗୋଟିଏ ଦୁଇଟା କେସ୍ ମଧ୍ୟ ସାମ୍ନାକୁ ଆସିଛି। ତ ଇଏ ହେଉଛି ଯେଉଁଠି ଭଲ କଣ୍ଡିସନ୍ ବା ସ୍ୱାସ୍ଥ୍ୟ ସେବା ଆମଠାରୁ ଭଲ ରହିଛି ସେ ରାଜ୍ୟର ଅବସ୍ଥା ଏମିତି। ତ ଓଡ଼ିଶାରେ ଯେତେବେଳେ ପିକ୍କୁ ଆସିବ, ଯେତେବେଳେ ଆହୁରି ସଂକ୍ରମଣ ବଢ଼ିବ, କ'ଣ ହେବ ସ୍ଥିତି ଓଡ଼ିଶାରେ, ମୁକାବିଲା କରିପାରିବେ ତ? ଆମ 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 ଭିତ୍ତିଭୂମି ସେତିକି ଆମକୁ ଯୋଗାଇ ଦେଇପାରିବ ତ? ସଫିସିଏଣ୍ଟ ହେବ ତ ଆମ ପେସେଣ୍ଟମାନଙ୍କ ପାଇଁ, ଆମ ସଂକ୍ରମିତମାନଙ୍କ ପାଇଁ? ମୁଁ ଏ ମାଧ୍ୟମରେ ସରକାରଙ୍କୁ ବି ଅନୁରୋଧ କରିବା ପାଇଁ ଚାହୁଁଛି, ଗୋଟିଏ ବଡ଼ ଆମର ସୁପର ସ୍ପେଶାଲିଟି ଯୋଉଟାକି ପ୍ରଧାନମନ୍ତ୍ରୀଙ୍କର ଇଏ ପଇସାରେ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଛି, 300 ବେଡେଡ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଆଜି ଖାଲି ପଡ଼ିଛି, ଅଲରେଡି କମ୍ପ୍ଲିଟେଡ୍। ସେଇଠି ଯଦି ବି ଆମେ ଖୋଲି ଦେଇପାରିବା ଯେତେ ଜଲ୍ଦି, ପ୍ଲସ୍ ଆମର ଯୋଉ ଆଗରୁ 2-3ଟା ହସ୍ପିଟାଲ ଯୋଉଟା ଖୋଲା ହେଇଥିଲା ଯୋଉ ଟାଟାର ଆଉ ଅଶ୍ୱିନୀର, ସେଗୁଡ଼ାକ ବି ଦେଖନ୍ତୁ ମାନେ ଯୋଉଟା ଆଇସିୟୁ ଦରକାର, ଆଇସିୟୁ ଭେଣ୍ଟିଲେଟର ଦରକାର, ସେଇଟା କମ୍। ଏଇଠି ଦେଖିବେ 24ଟା ମୋଟେ ଭେଣ୍ଟିଲେଟର ଅଛି, ଏତେ ବଡ଼ ମାନେ ଆପଣ ଦେଖିବେ ଫୁଲବାଣୀରୁ ପେସେଣ୍ଟ ଆସୁଛନ୍ତି, ପ୍ରାୟ କୋରାପୁଟରୁ ବି ପେସେଣ୍ଟ ପଳାଇଲେଣି, ଏପଟୁ ଛତିଶଗଡ଼, ଏପଟୁ ସବୁ ମାନେ ଅନ୍ୟ ଜାଗାରୁ ସବୁ, ଏପଟେ ଆପଣ ଦେଖିବେ ବାଲୁଗାଁ, ଏପଟେ ଏଇ ଜାଗା ଆଡୁ ପେସେଣ୍ଟ ବି ପଳାଇ ଆସିଲେଣି। ସୋ ମୋର କହିବା କଥା ହେଲା ଏତେ ପାନିକ ହେବା ଦରକାର ନାହିଁ, କମ୍ ସେ କମ୍ ସରକାରଙ୍କୁ ଦେଖିବାକୁ ପଡ଼ିବ ଅକ୍ସିଜେନଟା କେମିତି ଆଭେଲେବୁଲ ହେଇପାରିବ ଫ୍ରିଲି ସବୁ ଜାଗାରେ, ଇଭେନ୍ ଗାଁ ଗାଁରେ ଯଦି ଅକ୍ସିଜେନ୍ ବି ଦେଇପାରିବେ ମୁଁ ଭାବୁଛି। କାହିଁକିନା ଆମର ଅକ୍ସିଜେନ୍ ପ୍ଲାଣ୍ଟ ବି ସରକାରଙ୍କର ଯୋଉ PM କେୟାର ମାନେ ଯୋଜନା ଯୋଉଟାକ ଫଣ୍ଡରେ ଯୋଉଟାକ ଦିଆ ହଉଥିଲା,
ସେଇଠି ଆମର ଏଇଠି ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ବି କରିବା ପାଇଁ ଥିଲା ବରହମପୁରରେ, ସେଇ ପ୍ଲାଣ୍ଟଟା କେତେ ଦୂର ଗଲାଣି? କାହିଁକିନା ଅକ୍ସିଜେନ୍ ଯଦି ନ ମିଳିବ ଆମେ ନିଶ୍ଚିତ ଭାବେ ମୋର୍ଟାଲିଟିଟା ଆପଣଙ୍କର ବଢିବ, ଆଉ ଯୋଉ ଛୋଟ ମାଇଲ୍ଡ ମଡରେଟ୍ ଯୋଉ କେସେସ୍ ହଉଛି ସେଇଥିରେ ଯଦି ଆମେ ରୋକି ଦେଇପାରିବା ସିଭିୟରକୁ ଆମେ ଯିବା ନାହିଁ।